ଦେଖିବା ଏକ ନମ୍ବର କ ପୃଥିବୀର କେତୋଟି ତାପମଣ୍ଡଳ ଅଛି ସେଗୁଡ଼ିକର ନାମ କ'ଣ ପୃଥିବୀର କେତୋଟି ତାପମଣ୍ଡଳ ନା ତିନୋଟି ତାପମଣ୍ଡଳ କ'ଣ କ'ଣ ନା ଗ୍ରୀଷ୍ମମଣ୍ଡଳ ନାତିଶ୍ରୀ ତୃଷ୍ଣ ମଣ୍ଡଳ ଆଉ ହିମମଣ୍ଡଳ ସେମିତି ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି ନା ଏହା କ'ଣ ନା ଯେଉଁ ଉଭୟ ଗୋଲାର୍ଦ୍ଧର ମେରୁ ବୃତ୍ତ ତାରି ମଧ୍ୟରେ ହିଁ କ'ଣ ନା ହିମଣ୍ଡଳ ଅବସ୍ଥିତ

ସମାକ୍ଷ ରେଖା ଆଉ ଦ୍ରାଘିମାରଖା କଲେ କ'ଣ ବୁଝ ନା ବିଶ୍ୱବୃତ୍ତ ଠାରୁ ଉତ୍ତର ମେରୁ ପର୍ଯ୍ୟନ୍ତ ସମାନ୍ତର ଭାବେ ଅଙ୍କିତ ହୋଇଥିବା ରେଖାଗୁଡ଼ିକୁ କ'ଣ କୁହାଯାଏ ନା ସମାକ୍ଷ ରେଖା କୁହାଯାଏ ସମାକ୍ଷ ରେଖାଗୁଡ଼ିକ କେଉଁ ଦିଗରୁ କେଉଁ ଦିଗକୁ ସମାନ୍ତରାଳ ରହିଥାନ୍ତି ନା ପୂର୍ବରୁ ପଶ୍ଚିମ ଦିଗକୁ लन्डन रे दिन बार घंटा समय दिल रे दिल्ली र सन्ध्या पाँच घन्टा तिस मिनट काहीँक ना ग्रिनज समय हौ इंग्लैंड रो प्रमाण समय इंग्लैंड रो प्रमाण समय कि न्रिनज आम देश र प्रमाण समय द्राघिमा ना नयासी डिग्री तिस मिनिट तिरि मिनिट पूर्व अर्थात् आम मूल द्राघिमा अच्छा मूल द्राघिमा ठुलो बयासी डिग्री तिस मिनिट पूर्व एक डिग्री द्राघिमा व्यवधानको केत ना हिसाबले मिनिट हिसाब हिसाबले आम कतै होला तिनश अठैस मिनट आम आम समय ग्रिनज बा इङ्लन्ड ठाउँ केतेना पाँच घंटा तिस मिनिट आगुआ तेणु लन्डन जुत्तेबेर बार घन्टा हुने पाँच घन्टा तिरि मिनट आगुवा सन्ध्या पाँच घन्टा तिरि मिनट दिन बार घन्टा सन्ध्या पाँच घन्टा तिरि मिनटे हे दिन तर जति बेला हाम्रो सन्ध्या पाँच घन्टा तिरि मिनटा राति दसटा ना आगु घंटा तिरि मिनट का आम समय आगेब लन्डन र समय पाँच घन्टा तिस मिनट पछेर र तब देखि दिन नंबर नम्ब, दिन नंबर नम्बर ना मूल द्राघिमा केत डिग्री ना जिरो डिग्री सेमी ग्रीष्मण्डल मझिर निम्नलिखित के विशुभरे सर्व मोट द्राघिमा केतोटी ना अझिए ଆଉ କୁମ୍ଭର ବୃତ୍ତ କେଉଁଠି ନା ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ଏବେ ଦେଖିବା ତିନି ନମ୍ବର ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ ସାତଟି ସମାକ୍ଷ ରେଖା ଦର୍ଶାଅ ଗ୍ଲ ଗ୍ଲୋବର ଚିତ୍ର ଅଙ୍କନ ହେଲା ଏଠି କ'ଣ ନା ନବେ ଡିଗ୍ରୀ ଉତ୍ତର ଅକ୍ଷାଂଶ ଏଠି କ'ଣ ନା ଷାଠିଏ ଛଅଷଠି ପୂର୍ଣ୍ଣ ଏକ ବିତ ଦୁଇ ଉତ୍ତର ଅକ୍ଷାଂଶ ତାପରେ ଆସିଲା କ'ଣ ନା ତେଇଶି ପୂର୍ଣ୍ଣ ଏକ ତ ଦୁଇ ଉତ୍ତର ଅକ୍ଷାଂଶ ତା'ପରେ ଜିରୋ ଡିଗ୍ରୀ ଅକ୍ଷାଂଶ ତା'ପରେ ତେଇଶି ପୂର୍ଣ୍ଣ ଏକ ତ ଦୁଇ ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ତା'ପରେ ଆସିଲା କ'ଣ ନା ଛଅଷଠି ଡିଗ୍ରୀ ଏକ ତ ଦୁଇ ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଆଉ ନବେ ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଏଇଟା ହେଉଛି କ'ଣ ନା ଗ୍ଲୋବଙ୍କନ କରି କ'ଣ ଆମ ଯେଉଁ ସାତଟି ସମାକ୍ଷ ରେଖା ଏକ ଦୁଇ ତିନି ଚାରି ପାଞ୍ଚ ସାତ ସାତଟି ସମାକ୍ଷ ରେଖା ଆମେ କ'ଣ କଲେ ନା ଦର୍ଶାଇଲେ ଆମେ ଏଠି କ'ଣ ଦେଖିଲେ ନା ପ୍ରଥମେ ଆମର କୋଶ୍ଚିନ୍ ଗୁଡ଼ାଏ କ'ଣ କ'ଣ ନା ପ୍ରଥମରେ ଆମ ପୃଥିବୀର ତିନୋଟି ତାପମଣ୍ଡଳ ଅଛି ଗ୍ରୀଷ୍ମମଣ୍ଡଳ ନାତିଶୃଷ୍ଣ ଆଉ ହିମମଣ୍ଡଳ ତା'ପରେ ପଚାରିଲା କି ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି ନା ହିମମଣ୍ଡଳ ଉଭୟ ଗୋଲାର୍ଦ୍ଧର ମେରୁ ବୃତ ମଧ୍ୟରେ ଅବସ୍ଥିତ ସେଠି ସୂର୍ଯ୍ୟ କିରଣଟା ତୀର୍ଯ୍ୟକ ଭାବରେ ପଡ଼ିଥାଏ ସେଥିପାଇଁ ସେ ଅଞ୍ଚଳର କ'ଣ ନା କମ୍ ସୂର୍ଯ୍ୟ ତାପ ପାଇଥାନ୍ତି ସେ ଅଞ୍ଚଳରେ ବରଫ ଆବୃତ ହୋଇ ରହିଥାଏ ସବୁବେଳେ ତେଣୁ କ'ଣ ନା ହିମଣ୍ଡଳର ଉତ୍ତାପ ସବୁଠାରୁ କମ୍ ଥାଏ ତା'ପରେ ସମାକ୍ଷରେ କା ନା ବିଶ୍ୱ ପ୍ରକୃତ ଠାରୁ ଉତ୍ତର ମେରୁ ପର୍ଯ୍ୟନ୍ତ ଯେଉଁ ସମାନ୍ତରାଳ ଭାବରେ ଅଙ୍କିତ ରେଖା ଥାଏ ତାକୁ କ'ଣ କୁହାଯାଏ ନା ସମାକ୍ଷ ରେଖା ଏଗୁଡ଼ିକ ପୂର୍ବରୁ ପଶ୍ଚିମ ଦିଗକୁ କ'ଣ ନା ପରସ୍ପର ସମାନ୍ତରାଳ ହୋଇ ରହିଥାନ୍ତି ତା'ପରେ ଲଣ୍ଡନରେ ଦିନ ବାର ଘଣ୍ଟା ସମୟରେ ଦିଲ୍ଲୀରେ ପାଞ୍ଚ ଘଣ୍ଟା ତିରିଶ ମିନିଟ୍ କାହିଁକି ହୋଇଥାଏ ନା ଆମ ସମୟ ଦିଲ୍ଲୀ ଯେଉଁ ଲଣ୍ଡନର ସମୟଠାରୁ ପାଞ୍ଚ ଘଣ୍ଟା ତିରିଶ ମିନିଟ୍ ଆଗୁଆ ସେଥିପାଇଁ ତାଙ୍କର କ'ଣ ନା ତାଙ୍କର ଯେତେବେଳେ ବାର ଘଣ୍ଟା ହୋଇଥିବ ଦିନ ବାର ଘଣ୍ଟା ଆମର ସନ୍ଧ୍ୟା ପାଞ୍ଚ ଘଣ୍ଟା ତିରିଶ ମିନିଟ୍ ତାଙ୍କର ଯେତେବେଳେ ସନ୍ଧ୍ୟା ପାଞ୍ଚ ଘଣ୍ଟା ତିରିଶ ହେବ ଆମର ରାତି ଦଶଟା ତାଙ୍କର ଯେତେବେଳେ ରାତି ଦଶଟା ହେବ ଆମର କେତେରେ ହେବ କେତେରେ ହେବ ନା ରାତି ତିନିଟା ତିରିଶ ସେମିତି तापर दुई नम्बर गलाति नम्बर जाँची ग्लोब्रे सातटी समक्षा अङ्कन गर्मे कन् नब्बे डिग्री उत्तर अक्षांश छि पूर्ण एक तो दुई डिग्री उत्तर अक्षांश तेइस पूर्ण तो दुई उत्तर अक्षांश त जिरो डिग्री अक्षांश अहिला तेइसि पूर्ण तो दुई डिग्री दक्षिण अक्षांश छि पूर्ण तो दुई डिग्री दक्षिण अक्षांश नबे डिग्री दक्षिण अक्षांश তো ভিডিওটি এত পর্ দেখ বহুত বহু ধন্যবাদ ভিডিওটি ভাল লাইক সেয়ার কমেন্ট করে দেবে ধন্যবাদ